ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆଜି ଆମ ରୁମ୍ରେ କିଛି ପରିବା ନାହିଁ, ଖାଲି ଆଳୁ ଅଛି। ଏଇ ଆଳୁର ଆମେ ନୂଆ ରେସିପି ବନେଇବୁ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପଲ୍ଟୁ ଗଙ୍ଗାଇ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ବନେଇବା। ଆମ ରୁମ୍ରେ ସାତଟା ଆଳୁ ଥିଲା। ଏଇ ସାତଟା ଆଳୁରେ ଆମେ ବନେଇବୁ ଆଜିର ନୂଆ ରେସିପି। ଚାଲନ୍ତୁ, ଛୋଟ ଛୋଟ ପିସ୍ କରିକି ଏବେ ଆଳୁଟିକୁ ଆମେ କାଟି ନେବୁ। ଦେଖନ୍ତୁ, ଏମିତି ଛୋଟ ଛୋଟ କରି ଆଳୁକୁ ଆମେ କାଟି ନେଇଛୁ। କାଟି ଦେଇ ସାରିଲା ପରେ ଆମେ ଭଲ ଭାବରେ ପାଣିରେ ଧୋଇଦେବୁ। ଆଳୁ ସିଝିବା ପାଇଁ ମୁଁ ଗୋଟିଏ ପ୍ରେସର କୁକର ନେଇଛି। ସେଥିରେ ସବୁ ଆଳୁକୁ ଦେଇଦେବା। ଆଳୁ ସିଝିବା ପାଇଁ କିଛି ପାଣି ଦେଇଦେବା ଆମେ। ପାଣି ଦେଇ ସାରିଲା ପରେ ପ୍ରେସର କୁକର ଚାପାକୁ ବନ୍ଦ କରିଦେବା। ଆଳୁ ସିଝିବା ପାଇଁ ଗ୍ୟାସରେ ପ୍ରେସର କୁକରକୁ ବସେଇଦେବା। ଆଳୁ ଭର୍ତ୍ତା ବନେଇବା ପାଇଁ ମୁଁ ଏଠି ପିଆଜ ନେଇଛି ଆଉ ବିଲାତି ନେଇଛି। ଭଲ ଭାବରେ ଧୋଇକି ଏବେ କାଟି ନେବା, ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରି ବିଲାତି ଆଉ ପିଆଜକୁ କାଟି ନେଇଛି। କାଟି ନେଇ ସାରିଲା ପରେ ଗୋଟିଏ ପ୍ଲେଟ୍କୁ ଆମେ ରଖିଦେବୁ। ଦେଖନ୍ତୁ, ପ୍ରେସର କୁକର ଆମର ସିଟି ମାରିଲାନି, ଆଳୁ ଆମର ସିଝିଗଲାନି। ଏବେ ଗ୍ୟାସକୁ ବନ୍ଦ କରିକି ପ୍ରେସର କୁକରକୁ ଓହ୍ଲେଇ ଆଣିବୁ। ଓହ୍ଲେଇ ଆଣି ସାରିଲା ପରେ ଆମର ଏବେ ଷ୍ଟିମ୍ଟିକୁ କାଢ଼ିଦେବୁ। ଷ୍ଟିମ୍ କାଢ଼ି ସାରିଲା ପରେ ପ୍ରେସର କୁକର ଚାପା ଖୋଲେଇବ। ଦେଖନ୍ତୁ, ଆମର ଆଳୁ କେଡ଼େ ସୁନ୍ଦର ସିଝି ଯାଇଛି। ଏବେ ଚାଲନ୍ତୁ, ଗରମ ପାଣିକୁ ନିଗାଡ଼ି ଦେବୁ। ନିଗାଡ଼ି ଦେଇ ସାରିଲା ପରେ ଆମେ ଥଣ୍ଡା ପାଣି ସେଥିରେ ଦେବୁ। କିଛି ସମୟ ପରେ ଦେଖନ୍ତୁ, ଆମର ଆଳୁ ଥଣ୍ଡା ହେଇଗଲାନି। ଏବେ ଆମେ ଆଳୁ ଛଡ଼େଇବା। ଦେଖନ୍ତୁ, କେଡ଼େ ସୁନ୍ଦର ତାର ଚୋପା ବାହାରି ଯାଉଛି। ଏବେ ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏମିତି ଗୋଟିଏ ଗୋଟିଏ କରି ସବୁ ଯାକ ଆଳୁକୁ ଛଡ଼େଇ ନେବୁ। ଦେଖନ୍ତୁ, ଏବେ ଆମର ଆଳୁ ଛଡ଼ା ସରିଗଲା। ଦେଖନ୍ତୁ, କେଡ଼େ ସୁନ୍ଦର ଆଳୁ ସିଝି ଯାଇଛି। ଏବେ ଚାଲନ୍ତୁ, ଆଳୁ ଭର୍ତ୍ତା ବନେଇବା ପାଇଁ ଆମର ଆଳୁ ରେଡ଼ି ହେଇଯାଇଛି। ଆଳୁ ଭର୍ତ୍ତା ରେସିପି ବନେଇବା ପାଇଁ ଚାଲନ୍ତୁ, ଆମେ ଗ୍ୟାସଟିକୁ ଅନ୍ କରିଦେବା। ଦେଖନ୍ତୁ, ଗ୍ୟାସରେ ଆମେ କଢ଼ାଇ ବସାଇ ଦେଇଛୁ। କିଛି ସମୟ ପାଇଁ ରଖିବା। ଆମର କଢ଼େଇ ଗରମ ହେଇ ଆସିଲାନି। ଦେଖନ୍ତୁ, ଏବେ ତେଲକୁ ଦେଇଦେବା। 2-3 ମିନିଟ୍ ପାଇଁ ରଖିବା। ଦେଖନ୍ତୁ, ଆମର ତେଲ ଏବେ ଗରମ ହେଇଗଲାନି। ଏବେ ସେଥିରେ ମୁଁ ପାଞ୍ଚଟା ଶୁଖିଲା ଲଙ୍କା ଦେଉଛି, ଗୋଟିଏ ଚାମଚ ଜିରା ଦେଉଛି। ଜିରା ଆଉ ଲଙ୍କାକୁ ଭଲ ଭାବରେ ଟିକେ ନାଡ଼ି ଦେଇକି ଏବେ ଗୋଟିଏ ଚାମଚ ଲୁଣ ଦେଉଛି। ଏବେ କଟା ହେଇଥିବା ପିଆଜକୁ ଏବେ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଭଲ ଭାବରେ ଖୋସଣି ସାହାଯ୍ୟରେ ନାଡ଼ି ଦେବା। ନାଡ଼ି ଦେଇ ସାରିଲା ପରେ 2ରୁ 3 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ପିଆଜ ଆମର ଭାଜିଯିବା ପାଇଁ। ଦେଖନ୍ତୁ, ପିଆଜ ଆମର ଭାଜିଗଲାନି। ଏବେ ଆମେ ବିଲାତିକୁ ସେଥିରେ ଏଡ଼୍ କରାଇବୁ। ଭଲ ଭାବରେ ବିଲାତିକୁ ନାଡ଼ି ଦେଇକି ପ୍ଲେଟ୍ ଗୋଟିଏ ଢାଙ୍କୁଡ଼ି ଦେବୁ। 2ରୁ 3 ମିନିଟ୍ ପରେ ପ୍ଲେଟ୍କୁ କାଢ଼ିବା। କାଢ଼ିବା ପରେ ଆମେ ଖୋସଣି ସାହାଯ୍ୟରେ ନାଡ଼ିବା। ନାଡ଼ି ସାରିଲା ପରେ ଦେଖିବା, ଆମର ବିଲାତି ସିଝିଛି ନା ସିଝି ନାହିଁ। ଦେଖନ୍ତୁ, ଆମର ବିଲାତି ସିଝି ଯାଇଛି। ଏବେ କେଡ଼େ ସୁନ୍ଦର ସିଝିଗଲାନି ବିଲାତି। ଏବେ ବିଲାତି ଆମର ଭଲ ଭାବରେ ସିଝିଗଲାନି। ସେଥିରେ ଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଖୋସଣିରେ ନାଡ଼ି ଦେବା। ଦେଖନ୍ତୁ, ଆମର ବିଲାତିର ମସଲା ଏବେ ରେଡ଼ି ହେଇଯାଇଛି। ସେଥିରେ ଦେଇଦେବା ଆଳୁକୁ। ଖୋସଣି ସାହାଯ୍ୟରେ ଭଲ ଭାବରେ ତାକୁ ନାଡ଼ି ଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଆମର ଆଳୁ ଭର୍ତ୍ତାର ରେସିପି ହେଇଯାଇଛି। ଆପଣମାନେ ବି ଘରେ ବନାନ୍ତୁ, ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପଲ୍ଟୁ ଗଙ୍ଗାଇ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ନମସ୍କାର।